ଆଜିର ପ୍ରଥମ ଶବ୍ଦଟି ହେଉଛି ସିଙ୍ଗର। SINGER ସିଙ୍ଗର। ସିଙ୍ଗର ମାନେ ଗାୟକ। ନେକ୍ସଟ ଭେଟେରିନାରିଆନ। VETERINARIAN ଭେଟେରିନାରିଆନ। ଭେଟେରିନାରିଆନ ମାନେ ପଶୁ ଡାକ୍ତର। ନେକ୍ସଟ ପୋଷ୍ଟମ୍ୟାନ। POSTMAN ପୋଷ୍ଟମ୍ୟାନ। ପୋଷ୍ଟମ୍ୟାନ ମାନେ ଡାକବାଲା। ନେକ୍ସଟ ଅଥର। AUTHOR ଅଥର। ଅଥର ମାନେ ଲେଖକ। ନେକ୍ସଟ ୱାର୍ଡ କବଲର। COBBLER କବଲର। କବଲର ମାନେ ମୋଚି। ନେକ୍ସଟ ୱାର୍ଡ କୁକ୍। COOK କୁକ୍। କୁକ୍ ମାନେ ରୋଷେଇଆ। ନେକ୍ସଟ ୱାର୍ଡ ମିଲ୍କମ୍ୟାନ। MILKMAN ମିଲ୍କମ୍ୟାନ। ମିଲ୍କମ୍ୟାନ ମାନେ କ୍ଷୀରବାଲା। ନେକ୍ସଟ ୱାର୍ଡ ଓଏଲମ୍ୟାନ। OILMAN ଓଏଲମ୍ୟାନ। ଓଏଲମ୍ୟାନ ମାନେ ତେଲବାଲା ବା ତେଲି। ନେକ୍ସଟ ୱାର୍ଡ ବେବି ସିଟର। BABYSITTER ବେବି ସିଟର। ବେବି ସିଟର ମାନେ ଆୟା। ନେକ୍ସଟ ୱାର୍ଡ ସୁଇପର। SWEEPER ସୁଇପର। ସୁଇପର ମାନେ ଝାଡୁବାଲା ବା ମେହେତର। ନେକ୍ସଟ ୱାର୍ଡ ମେଡ୍। MAID ମେଡ୍। ମେଡ୍ ମାନେ କାମବାଲି ବା ଚାକରାଣୀ। ନେକ୍ସଟ ୱାର୍ଡ ଡ୍ରଜିଷ୍ଟ। DRUGIST ଡ୍ରଜିଷ୍ଟ। ଡ୍ରଜିଷ୍ଟ ମାନେ ଔଷଧ ଦୋକାନୀ। ନେକ୍ସଟ ୱାର୍ଡ ଉଡକଟର। WOODCUTTER ଉଡକଟର। ଉଡକଟର ମାନେ ଗଛ କଟାଳି। ନେକ୍ସଟ ୱାର୍ଡ ବୁଚର। BUTCHER ବୁଚର। ବୁଚର ମାନେ କଂସାଇ। ନେକ୍ସଟ ୱାର୍ଡ ପ୍ଲେୟାର। PLAYER ପ୍ଲେୟାର। ପ୍ଲେୟାର ମାନେ ଖେଳାଳି। ନେକ୍ସଟ ୱାର୍ଡ ୱାଶରମ୍ୟାନ। WASHERMAN ୱାଶରମ୍ୟାନ। ୱାଶରମ୍ୟାନ ମାନେ ଧୋବା। ଏଷ୍ଟ୍ରୋଲୋଜର। ASTROLOGER ଏଷ୍ଟ୍ରୋଲୋଜର। ଏଷ୍ଟ୍ରୋଲୋଜର ମାନେ ଜ୍ୟୋତିଷ। ନେକ୍ସଟ ୱାର୍ଡ ବାର୍ବର। BARBER ବାର୍ବର। ବାର୍ବର ମାନେ ଭଣ୍ଡାରୀ ବା ବାରିକ। ଆଜିର ଲାଷ୍ଟ ୱାର୍ଡ ହେଉଛି ସର୍ସରର। SORCERER ସର୍ସରର। ସର୍ସରର ମାନେ ତାନ୍ତ୍ରିକ।